ମାନେ ମୋ ଷ୍ଟାର୍ଟଅପ୍ ପୁରା ପଳେଇଲାଣି, ମୋତେ କେହି ପଚାରୁନାହାନ୍ତି। ହ୍ୟାଲୋ ଭାଇମାନେ, ଗୋଟେ ଟଙ୍କ ଭଉଣୀମାନେ, କେମିତି ଅଛ? ସବୁ ଭଲ ଅଛି ତ? ସେମ୍ ଭଲ ଅଛ ତ? ଆଜି ସକାଳୁ ନୁହେଁ, ଟାଇମ୍ ଅଲରେଡ଼ି ହେଇଗଲାଣି, କେତେ 11 ପାଖାପାଖି ହେଇଗଲାଣି। ଯାଇଥିଲି ଟିକେ ଖରାରେ, ଘରକୁ ଯାଇଥିଲି, ଆଇଲା ବେଳେ ଘୋଳ ଦୁଇ ନେଇକି ଆଇଛି। ଖରା ଦ୍ୱାରା ଘୋଳ ଦୁଇ ପିଲା କିନ୍ତୁ ମସ୍ତ ଲାଗୁନି, ପୁରା ବଡ଼ ବଡ଼ି ପୁରା ଚାଙ୍ଗା ଲାଗିଛି। ମୁଁ ଟିକେ ଘୋଳ ଟିକେ ମାରିଦେବା। ତ ଆଜିକାର ପ୍ଲାନ୍ ହେଉଛି କ'ଣ, ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବ୍ରେକ୍ଫାଷ୍ଟ କରିନି ହେଲା। ଆଜିକାର ପ୍ଲାନ୍ ହେଉଛି, ବହୁତ ଦିନ ହେଲାଣି ମୁଁ ସୁଚି ପୁଅ ମାନେ ମୋ ଶଳା ଶାଳୀ ଆଉ ଚିକୁମିକୁ ମୋ ମାମୁଁ ଦୁଇ ପୁଅ, ଆମେ ଭାଇ ମାନେ ଛୁଆ ଗୋଷ୍ଠୀ ଟୋଟାଲ ଏପର୍ଯ୍ୟନ୍ତ କୁଆଡ଼େ ଯାଇନୁ ଖାଇବା ପାଇଁ। ତ ଗତକାଲି ରାତିରେ ମୁଁ କହିଲି ପ୍ଲାନ୍ କଲି, କହିଲି ନାହିଁ ଆଜି ଟିକେ ଯିବା। ମୁଁ ସୁମି ସୁଚି ମୋ ଶଳା ପୁଅ, ତା ମୋ ଶଳା ନାଁ ହେଉଛି ବାବୁ, ତାକୁ ଘରେ ସବୁ ପୁଅ ପୁଅ ଡାକନ୍ତି, ମୁଁ ବି ପୁଅ ଡାକ ଦେଉଛି। ମୁଁ ସୁଚି ପୁଅ ସୁମି ଚିକୁମିକୁ ଟୋଟାଲ ଆମେ 6 ଯିବୁ। ଯାଇକି ଆମର ଯେଉଁ ଜଙ୍ଗଲ ବି ଅଛି ସେଇଠି ଯିବା, ବଢ଼ିଆ ସେ ପୁରା ଖାଇବା, ଖାଇକି ଆସିବା ଆଉ। ବହୁତ ଦିନ ହେଲା ସେମାନଙ୍କୁ ଟିକେ କାଇଣ୍ଡ ଅଫ୍ ଟ୍ରିଟ୍ ଦେଇନି, କାରଣ ବାପା ଯିବା ଇଏରେ ସେଇ ଟାଇମ୍ରେ 2-3 ମାସ ହେଲାଣି ମୁଁ କୁଆଡ଼େ ମାନେ ଭଲରେ ଯାଇନି, କୁଆଡ଼େ ବୁଲାବୁଲି ବି କରିନି। ତ ସେଇ ବାହାନାରେ ଯିବା ଟିକେ ମିଳିମିଶି, ପଏଣ୍ଟ ହେଲା ମିଳିମିଶି ଗୋଟେ ଜାଗାରେ ଖାଇବା, ହେଲା ସେଇଟା ହେଲା ମେନ୍ ପଏଣ୍ଟ। ଖାଇବାଟା ମାନେ ଇଏ ନାହିଁ, ମିଳିମିଶି ଖାଇବା, ଖାଇବାଟା ଅଲଗା ପଏଣ୍ଟ, ମିଳିମିଶି ଖାଇବାର ଗୋଟେ ଖୁସି ଟିକେ ଅଲଗା ପ୍ରକାର। ତ ବର୍ତ୍ତମାନ ଟାଇମ୍ ତ ହେଇଛି ସେଇ 11 ପାଖ ହେଇଯାଉ, ଟିକେ ପରେ ମାରିଯିବୁ। ତ ଦେଖୁଛି ମୁଥୁ ବର୍ତ୍ତମାନ ନାହିଁ, ଆମର ବ୍ଲକ୍ ଚାଲିଛି, ଏପଟେ ସୁକାନ୍ତ ନାନୀ ଓଳାହଳି କରୁଛନ୍ତି। ମୁଥୁ କୁଆଡ଼େ ଗଲା? ତାକୁ ଆମେ ରୁମ୍ରେ ବନ୍ଦ କରିଦେଇଛୁ, ତା କାରଣ ହେଉଛି ସିଏ କହୁଛି ରହୁଛୁ କେମିତି ଶୋଇଛି ପୁରା ଟୁଆ ପୁରା ଚିଲ୍ ଟୁଆଟା ଆମର କିରେ ବିଚ୍ରେ ଅଛୁ ନା କ'ଣ? କ'ଣ ପାଇଁ ତୋତେ ରୁମ୍ରେ ବନ୍ଦ କରାହେଇଛି? ହେ ଭାଇ, ତୋତେ ରୁମ୍ରେ କାହିଁକି ବନ୍ଦ କରାହେଇଛି କହ? ତ ତାକୁ ରୁମ୍ରେ ଏଥିପାଇଁ ବନ୍ଦ କରାହେଇଛି, ସେପଟେ ସୁକାନାନୀ ସେ ଟୋଟାଲ କାମ କରିଦେଉନି କିଛି, ମାନେ କହିଦେଉ ସୁକାନାନୀ ଓଳେଇଲା ବେଳେ ଖାଲି ପାଦ ଭିତରେ ପଶିକି ଛନ୍ଦି ଦେଉଛି, ଇଏ କରିଦେଉଛି, ସୁକାନାନୀ ପଡ଼ିଯିବେ ୟା ଉପରେ ଝଡ଼ି ଚାଲିଯିବେ। ସେଥିପାଇଁ ତାକୁ ଆମେ ରୁମ୍ରେ ଏପଟେ ଗୋଟେ ଜାଗାରେ ବନ୍ଦ କରିଦେଉଛୁ, ପୁରା ସେପଟେ ପୁରା ଘର ଓଳାଓଳି ସରିକି ପୁରା ପୋଛାପୋଛ ହେଲା ପରେ ତାପରେ ଟଙ୍କା ବାହାରିବ ଆଉ। ପୁରା ଗୁଣ୍ଡୁଛି ମୂଷା ଭଳିଆ ଦେଖାଯାଉଛି, ମାନେ ଦେଖିପାରୁନି ପୁରା ଲିଟରେ, ସେଥିରେ ଏଇ ଟାଇପ୍ର ଶୁଏ, ଏମିତି ଗୋଡ଼ ଏମିତି ଚେପା କରିକି ସୁପରମ୍ୟାନ୍ ଭଳିଆ ଉଡ଼ିଲା ଭଳିଆ ପୁରା ଗୁଣ୍ଡୁଛି ମୂଷା ଭଳିଆ ଦେଖାଯାଏ। ମୁଟୁଲି ଓ ମୁଟୁ କ'ଣ ହେଉଛି ମୁଁ ଏଇ ତ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଆପ୍, ଯାହାର ନାଁ ହେଉଛି ବିନମୋ। ତ ବିନମୋ ଆପ୍କୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ ବାହାର କରିଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନମୋର କେମିତି ଅନ୍ କରୁଛି। ତ ବିନମୋର ଆପଣ ଅନ୍ କେମିତି କରିବେ? ଫାର୍ଷ୍ଟ ଆପଣ ଏଠି ଗ୍ରାପ୍ ସିଲେକ୍ଟ କରିବେ, ମୁଁ ସିଲେକ୍ଟ କରିଦେଇଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଛନ୍ତି ମୋ ରିଏଲ୍ ଆକାଉଣ୍ଟ ଅଛି 87,565 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଆପଣ ଫୋନ୍ପେ ଆଉ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ବିନମ୍ବର ଆପଣ ଅନ୍ କେମିତି କରିବେ? ଆପଣଙ୍କୁ ଏଠାରେ ପ୍ରେଡିକ୍ଟ କରିଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡିକ୍ସନ୍ ଠିକ୍ ହେଲା ତାହେଲେ ଆପଣ ଅନ୍ କରିବେ, ଯଦି ପ୍ରେଡିକ୍ସନ୍ ଭୁଲ ହେଲା ତାହେଲେ ଆପଣ କିଛି ବି ଅନ୍ କରିପାରିବେନି। ଫାର୍ଷ୍ଟ ମୁଁ ଆମାଉଣ୍ଟ ସିଲେକ୍ଟ କରିଦେଉଛି, ମୁଁ ସିଲେକ୍ଟ କରିଦେଉଛି 7,000। ତ ମୋତେ ଲାଗୁଛି ଗ୍ରାଫ୍ଟି ଉପରକୁ ଯିବ, ତ ମୁଁ ଅପ୍ରେ ସିଲେକ୍ଟ କରିଦେଇଛି। ତ ମୋତେ ଏବେ ଟ୍ରେଡିଂଟି କମ୍ପ୍ଲିଟ୍ ହେଇ ୱେଟ୍ କରିବାକୁ ପଡ଼ିବ। ୟେସ୍, ମୁଁ ଅନ୍ କରିଛି 12,740 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନମ୍ର ଟ୍ରେଡିଂ କରି ଅନ୍ କରିବାକୁ ଚାହୁଁଛନ୍ତି ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କ୍ରୁ ଡାଉନଲୋଡ଼ କଲେ ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1,000। ସୋ ବ୍ୟାକ୍ ଟୁ ଦି ଭିଡ଼ିଓ। ତ ମୁଥୁ ଆଜି ଆଉ ଛାତରେ ଆଜି ବୁଲିବାକୁ ନାହିଁ ବୋଲି ସକାଳୁ ପୁରା ମାନେ ଛଟ ଛଟ ଖାଲି ହେଉଛି, ମୋତେ ଉପର ନିଅ ଉପର ନିଅ। ମୁଁ ସକାଳୁ ସେପଟେ ପଳେଇଲି ପା, ମୁଁ ବା ଟେପଲେ ପଳେଇଲି, ମଙ୍ଗଳାବାଗ ପଳେଇଲି, ଆଜି ଉପରଓଳି ତ ନେଇଯିବି ହେଲା। କ'ଣ କହୁଛୁ? ହଁ କହିଲା ହେଲା ଉପାୟ ଯଦି ଦେଖେ ତୋ ପାଇଁ ପାଚିରି କରିଦେଇଛି, ଇଟା ବାଡ଼ା କରିଦେଇଛି, ଏମିତି ମୁଣ୍ଡ ମାନେ ଏମିତି ଶୁଣୁଛି, ଏମିତି ଅନଉଛନ୍ତି, ମୋ କଥା ସବୁ ବୁଝିପାରୁଛୁ, ମୋ କଥା ବୁଝିପାରୁଛୁ ଭାଇ, ମୋ କଥା ବୁଝିପାରୁଛୁ? ଆରେ ମେନ୍ କଥା କହିବାକୁ ଭୁଲି ଦେଇଛି, ଆମ ସାର୍ ମୁଥୁ ବି ଯିବ ନା, ତ ଆମେ ସବୁ ତ ପଳେଇବୁ, ମୁଥୁ ଏକଲା ଘର କ'ଣ କରିବ? ତ ମୁଥୁ ଯିବ କହୁଥା, ତା'ର ଗୋଟେ ବାସ୍କେଟ୍ ଅଛି, ସେ ବାସ୍କେଟ୍ରେ ପଶିକି ଯିବ, ସେଠି ତ ଏବେ ଅବଶ୍ୟ ଖିଆ ପିଆ କରିଦେଇଛି, ଆରାମସେ ତାକୁ ଏବେ ଭୋକ ଭୋକ ଲାଗିବନି। ତ ସେଥିରେ ସେ ଆଜିକାଲି ବହୁତ ଖରା ଦିନ ପାଇଁ ସେ ବହୁତ କମ୍ ଖାଉଛି, ତ ସିଏ ଏବେ ବାସ୍କେଟ୍ରେ ଯିବ। ସୁମି ରେଡ଼ି ହେଇକି ଆସୁଛି, ମୁଁ ଗାଡ଼ି ଗୁଡ଼ା କାଢ଼ିଦିଏ। ଇରେ ଇରେ, ତ ମୁଥୁ ଆଜି ଫର୍ଷ୍ଟ ଟାଇମ୍ ଆମ କାର୍ରେ ବସିଲା, କେମିତି ଲାଗୁଛି? ମୁତୁଲ ମୁତୁଲ ପାଣ୍ଡା, ଆଜି ଫାର୍ଷ୍ଟ ଟାଇମ୍ ତୁ ବାହାରକୁ ଯିବୁ ଜାଣିଛୁ ନା ନାହିଁ? ହଁ, ଆଗରୁ କେବେ ତ ବାହାରକୁ ନିଆହେଇନି ତୋତେ, ହେଲା ସେଇଥିପାଇଁ ତା ବାସ୍କେଟ୍ ଯାଉଛି, ତା ବାସ୍କେଟ୍ ଭିତରେ ବସିକି ସେ ରହିବ ଆଉ।
खाई पेटे खिया पे तार रेडी चलू तो देख पड़े ये बक्सी मणिजा छक रोड आज मस शेष रबार अच्छे ना से पूरा रोड इलाका पूरा खाली पूरा फांका आई फाकर गली कार पर सब बेस्ट हमर दी हीरो आसी हले भाई आसी वाले दी भाई जना आसी वाले ये देख रे देख भाई से नो आले सी हमर मेन रोड से नो आले किन होबो कहलु तो चिकू मिकु तक अपन देखि नथिले तो फर्स्ट टाइम नाकु भी देखि देले सी जीवो ना घर नाल के नाती हैं पूरा क्यूट है नी पूरा कामुट दो छ जे बेले बेले तो चलो जीवा एबे मुत्तु तो बर्तमान मैं मुथुदा बास्केट सीधा जीवा भिड़ आम जल्दी पल जानी ना भिड़े भाई असुविधा रख जगह मिले बस स्वदेशी जंगल व्यू और रेस्टोरांट बहुत दिन तले आई थे हाँ खराटा जोर होगा कौन अन्न उठे हाँ तो बाहर खाइबा भल लगे कि जेहेतु गरम जो रेट रो बाहर ना आम से जो रूम भीतर अच्छी एसी अच्छी एसी बस खियाब तो बर्तमान फर्स्ट ग्रीन सालाड जा तो आम बर्तन मेन कोर्स पलैला फ्राइड राइस चिकेन गोटे चिली चिकेन खाई पीकि बुलू एमती किसी महल अच्छे देख बस तो एमती पूरा चार कभरेज गचपत अच्छे भल लगे आसिक खायापी पिंदे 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 हीरो टोटा तो हम पिंदे ए पानी गोटे जेटा आगु नथिला आगु थिला गोटा मु देखिन बहुत दिन लाने आज बस पानी बाहर आज आज पानी बाहर नै ओ चलो जीबा सब तो नो क्या पिया सरी वाला हम बाहर जिबु पते केती लंबा कार लागि लाइन पूरा भिड़ो पूरा अछि पूरा लाइन जाउ हम फंकार फंकार जल्दी खाई पड़े बाकी ए बर्तमान जो मैं जाऊँ सब लाइन ठिया होती पूरा फाका है से भर बस भल लाइटा हो जल्दी आसवर फायदा तो बर्तमान में आई ये मटीर अच्छी मटी रेट देखते पा बोतल से रेट बुझा आ कोल्ड ड्रिंक्स टे देखा टे पीदे तीन टा दे हाँ तो सुमी बोली पूरा देखिए बोली मटीर कौन सियाड़ कड़े जाऊ ओ मटी आहरी जिनस देखियो से टेरा कोटा जिनस देखिले छानी आइजे मो सोडा तू फटेबू जो एटा एतो तो मजा लगे ए देखटा तो मटी बोतलटा आमे देखुजु ते केते कहला 180 बैठ अधे आइजो कोन करो किनी गयाला मु तो पानी उतर किलिन का पानी उतर रेड अधिया कहले बोली दीटा आइटम पचरे खाया केम लगला भल होता खाला सोडा टा केम लगला पूरा हजम होगा सोडा चलु चलु ओके तो बर्तमान मोर मुथुरा में आसिक छात बुलू पवन टे बढ़िया दौर मुझे से खाई आसिक जंगल व्यू रु पूरा निद एमती मारे पूरा सीधा आसिक शोचे तो सेमती भी आम एडिटिंग जहाँ भी लेट हो जाए तो रात मोर शो बहुत कम पड़ जाए दिन में टी शे रात लेट जाए कम कले टे एडजस्ट हो जाए सेपटे आईल समस्त घर छाड़ छुड़ी आईली खाली पुओ खाली आम सागर पलैला सी आज गोटे दिन खंडे रही है कारण तर स्कूल छुट्टी अच्छे कल पड़दिन सी एवं तले तार भौणीर पुओर सुमीर बसिक गोटे कौन फिल्म देखते कौन मुझे जानी आ मुथुरा मोर बसिक खेलु हई हई कौन करपट आस बुल बुल तो मुथु को जेबू छात को आने
ସିଏ ମାନେ ତାକୁ ବଢ଼ିଆ ମଜା ଲାଗୁଛି ଖେଳିବା ପାଇଁ, କାରଣ ଛାତଟା ଆମର ପୁରା ଓପନ୍ ସ୍ପେସ୍ ଅଛି ନା, ତ କିଛି ଅଟକିବା ମାନେ ସିଆଡ଼େ ଜାଣି ସିଆଡ଼େ ଇଆଡ଼େ ଜାଣି ସେଇଟା କିଛି ନାହିଁ, ମୁଁ ଚାରିପଟେ ଯେଉଁ ପଟେ ଆମର ତଳକୁ ଯିବାବାଲା ରାସ୍ତା ଅଛି ସେଠି ସବୁ ଇଟା ଥୋଇଦେଇଛି ପୁରା ମାନେ ହାଇଟ୍ କରିକି ବନ୍ଧ କରିଦେଇଛି, ତ ତାର ପଡ଼ିବାର ବି କିଛି ଚାନ୍ସ ନାହିଁ। କ'ଣ ଅନଉଛୁ କ'ଣ ମଧ୍ୟ ଅନଉଛୁ କ'ଣ? ତ ଗତକାଲି ଆମର କିଛି ସବସ୍କ୍ରାଇବର ଭଉଣୀମାନେ ଆସିଥିଲେ, ଏବେ ଯିଏ ବି ଆସୁଛି ଆଗ ଡାଇରେକ୍ଟ ଆସିକି ମୋତେ ଆଉ କେହି ପଚାରୁନାହାନ୍ତି ହେଲା, ଭାଇନା ମୁଥୁ, ମୁଁ କହିଲି ଅଛି, ନା ଗୋଟେ ଫଟୋ ଉଠେଇବି, ମୁଁ କହିଲି ହଁ ମୋ ସହିତ ମାନେ ମୋ ଷ୍ଟାର୍ଟ ପୁରା ପଳେଇଲାଣି, ମୋତେ କେହି ପଚାରୁନାହାନ୍ତି, ଯିଏ ଆସୁଛି ମୁଥୁ ସହିତ ଫଟୋ ଉଠେଇ ମୁଥୁ ସହିତ ଖେଳିକି ପଳାଉଛନ୍ତି। ଚଳେ ସେ ମୁଥୁ ବି ଭଲ ପାଇଲେ ବି ମୁଁ ବହୁତ ଖୁସି, କାରଣ ମୁଥୁ ହେଉଛି ମୋର ଗୋଟେ ହିସ୍ସା ନା ଏବେ ହେଇଯାଇଛି, ଆମ ଫ୍ୟାମିଲିର ଗୋଟେ ପାର୍ଟ ଏବେ ମୁଥୁ। ମୁଁ ସିଡ଼ି ଉପରେ ଉଠିକି ପଳେଇଯାଇଛି, ସେ କେମିତି ହେଉଛି ତଳୁ ଆସିବ ବୋଲି। ମୁଥୁ ଆସିବୁ, ଆସୁନୁ, ସେ କ'ଣ ହେଉଛି ଆସିବ ବୋଲି ଉପରୁ। ମୋତେ ଛୋଟ ପିଲାଟା ଅଛୁ ନା ଏବେ, ତୁ ନା ଉଠିପାରିବୁନି ବା, ତୋ ପାଦ କୁନି କୁନି ପାଦ ଉଠିପାରିବୁନି, ଏଡ଼ିଆ। ତ ମୁଥୁ ଆଜି ଯେତେବେଳେ ଆମ ସାଙ୍ଗରେ ସେ ହୋଟେଲ ରେଷ୍ଟୁରାଣ୍ଟ ଭିତରୁ ହେଇଥିଲା, ସିଏ ତ ତା ବାସ୍କେଟ୍ ଭିତରେ ଅଛି, ଯେଉଁମାନେ ଜାଣିପାରିବେ ସେ ବାସ୍କେଟ୍ରେ କ'ଣ ଅଛି କ'ଣ ଛୁଆ ଅଛି ସିଏ ତ ଆସିକି ପୁରା ପଚାରିବେ। ଧୀରେ ଛୁଆ ହେଲେ ଭାଇ ଏଇଟା କ'ଣ? ଆମେ କହିଲୁ ଏଇଟା ହେଉଛି ପଗ୍ ପପି। ତାପରେ କହିଲେ ଏଇଟା କେତେ ଦିନ ଏତେ କ୍ୟୁଟ୍ ହେଇଛି ଟ୍ରେନିଜ, ମାନେ ମୁଥୁକୁ ସମସ୍ତେ ଏତେ ଭଲ ପାଉଛନ୍ତି, ମୋ ମୁଟୁଲି ନା ମୁଟୁଲି ଏଇଟା ଲୋକ ଭଲ ପାଉଛନ୍ତି ହେଁ, କେତେ ଆ କରିକି ଏମିତି ଖାଲି ହେଉଛି ହେଁ, ତତେ କେତେ ଲୋକ ଭଲ ପାଉଛନ୍ତି ନା ହଁ। ତ ଆମ ଛାତ ଭିତରେ ଯେଉଁ ଫୁଲ କୁଣ୍ଡ ହେଇଛି ସେଇଠି ଟୋକା ଆମର ଖେଳୁଛି, ତା ହାଇଟ୍ ଅଛି ନା, ଏଠୁ ବାହାରି ପାରିବନି। ବୋଉ କରିଛି ଫୁଲ କୁଣ୍ଡ, ତୁ ତା ଦେହରେ ଆଗରେ ଆଗତର ଆସି ଖେଳିଲୁଣି ନାଇଁ, ଗଛ ଲାଗିନି ତୁ ଆସି ଖେଳିଲୁଣି, ହଉ ଖେଳେ ଆଡ଼ିଆରେ ତୋ ନା ମୁଥୁ କିଏ ଦେଲା କିରେ ହଁ ହେଲେ ବାବୁଲି। ତ ବର୍ତ୍ତମାନ ଆମ ଘରୁ ଯିଏ ବି କୁଣିଆ ହେଉଛି ମୁଁ ସମସ୍ତଙ୍କୁ ଡାକି ଏଇ ସର୍ବତ ପିଇଉଛି, ଇଏ ଆମ କୁଣିଆଟା କ'ଣ ଶହଟା ମୋର ଆଉ ଗୋଟେ ସଞ୍ଜବେଳା ଟିକେ ରାଉଣ୍ଡ ମାରୁଛୁ ବୁଲୁଛୁ। ତ ବର୍ତ୍ତମାନ ଘର ପାଇଁ ସୁମି ବୋଉ ଆଉ ନାନୀଙ୍କ ପାଇଁ ଆସିଛି ନେବା ପାଇଁ ବରା ପିଆଜ ଟିକେ ନେଇଯିବା, ତାପରେ ଯିବା ଆଉ। ମୁଥୁ ପୁରା ତା ମାମୁଁ ପାଖରେ ପୁରା ଶୋଇପଡ଼ିଛି, ଆଉ ହାତ କାଢ଼ିଲୁ ହାତ କାଢ଼ିଲୁ ହଇ ହାତ ପୁରା ଢୁପ ପୁରା ପୁରା ନିଦର ପୁରା ଠୁଳି ଶୋଇପଡ଼ିଛି ପୁରା ନା ନା ପା, ସିଏ ତା ମାମୁଁ ଖୋଜୁଥିଲେ ନା ତା ମାମୁଁ ଘରେ ଯା ମୁଥୁ ନିଦ ଛାଡ଼ିଗଲା ଟୋକାର। ତ ମୋ ମୁହଁରେ ଦୁଇଟା ବଟ ବଟ ବ୍ରଣ ହେଇଥିଲା, ଗୋଟେ ଏଇଠି ଗୋଟେ ଏଇଠି, ଖରାଦିନ ଯାହା ହବ। ତ ମୋ ବୋଉ କ'ଣ କଲା, ଆଣିକି ବୋରୋ ପ୍ଲସ୍ ଟିକେ ମାରିଦେଲା, କହିଲା ବୋରୋ ପ୍ଲସ୍ ମାରିଲେ କମିଯିବ। ମୋ ବୋଉ ଭାବେ ବୋରୋ ପ୍ଲସ୍ ଗୋଟେ ଆଉ ଗୋଟେ ବୋରୋ ଲିନ୍ ଗୋଟେ ସୁତଲ ଗୋଟେ, ଇଏ ସବୁ ଜିନିଷ ହେଉଛି ସବୁ ମାନେ ତୁମର ଯାହା ବି ରୋଗ ହେଇଥାଉ ଶିଖ ଭାଗ ସେଇଟା ମାର, ଆଉ ବିଶାଳ କର ନାଇଁ ମାନେ ରୋଗ ଯାହା ହେଇଥିବ ତୁ ସେଇଟା ମାରିଲେ ତୋର ମାନେ ତୋ ମୁଣ୍ଡରେ ସେଇଟା ପଶି ସେଇଟା ମାରିଲେ ଭଲ ହେଇଯିବ ବୋଲି ପୁରା ଇଏ ମେନ୍ ଔଷଧ ନାଇଁ ପୁରାଣୀ ଖାଇଲା ତ ଲୋକ ତାଙ୍କର ମୁଣ୍ଡ ଯାହା ପଶେ ସେ ଆଉ। ତ ବିରାଟ ବଡ଼ ମାନେ ଏଇ ବ୍ରଣଟା ଏତେ ବଡ଼ ହେଇଥିଲା ଆପଣ ଦେଖିଥିବେ ବ୍ଲଗ୍ରେ, ମାନେ ମୁଁ ସେଇଟା ସାମ୍ନାରେ ଦେଖାଉଛି ମାନେ ମୁଁ ଯେତେବେଳେ ଏମିତି ଅନଉଛି ମୋତେ ଲାଗୁଛି ଏଇଠି ଗୋଟେ ହମ୍ପସ ଅଛି, ମୋତେ ଏଣ୍ଟାୟାର ଭ୍ୟୁର ଗୋଟେ ଏଇଠି ଗୋଟେ କ'ଣ ଗୋଟେ ଥିଲା ଭଳିଆ ଲାଗୁଛି। ତ ଏବେ ଯେଉଁ ବୋଉ ଯେଉଁ ବରଲଜ ମାରିଦା ସେ ଆହୁରି ବଡ଼ ହମ୍ପସଟା ଦୁଇ ଫୁଟ ଉଞ୍ଚା ବଢ଼ିଗଲା। ତ ଆଜି ହେଲା ମୋ ବୋଉର ଜନ୍ମଦିନ, ମୁଁ ଜାଣିକି ଭିଡ଼ିଓ ଷ୍ଟାର୍ଟିଂରେ କିଛି ବି କହିନଥିଲି, କାରଣ ମୋ ବୋଉ ମନା କଲା କଲା ନାଇଁ କିଛି କହନି, ଆଉ ମାନେ ଜନ୍ମଦିନ ମନେଇଲା ଭଳିଆ ତ ସେମିତି ମାନେ ମନ ଭଲ ନାହିଁ କି କ'ଣ, ସେଥିପାଇଁ ଆମେ କିଛି ସେଲିବ୍ରେସନ୍ କିଛି କଲୁନି। ଆଜି ଆମେ ଯେତେବେଳେ ଗଲୁ ଜଙ୍ଗଲ ବି ମୋ ବୋଉକୁ ବି ଡାକିଲି, ମୁଁ କହିଲି ବୋଉ ଚାଲ ନାନ ମିଶିକି ଯିବା, ମୁଁ କହିଲି ନାଇଁ ତୁମେ ଛୋଟ ପିଲା ସବୁ ତୁମେ ଯାଅ ଖାଇ ପିଇକି ଆସ, ଅନା ଟିକେ ଇଆଡ଼ୁ ତୁ କ୍ୟାମ ଖାଲି ଇଆଡ଼ୁ ଖାଲି ମୋ ବୋଉ ଏବେ ଖାଉଛି ଚୁଡ଼ା କ୍ଷୀର। ତ ଜନ୍ମଦିନ ଏମିତି ଆକ୍ଚୁଆଲି ଆମ ଫ୍ୟାମିଲିର ସମସ୍ତଙ୍କର ଜନ୍ମଦିନ ହେଉଛି ଏପ୍ରିଲ ମାସରେ, ଖାଲି ମୋର ହେଉଛି ଅକ୍ଟୋବରରେ। ବାପାଙ୍କର ଏପ୍ରିଲ 6, ମୋ ନାନୀର ଏପ୍ରିଲ 18, ମୋ ଭାଣିଜୀର ଏପ୍ରିଲ 20, ମୋ ବୋଉର ଏପ୍ରିଲ 24, ମୋର ଯାଇକି ଅକ୍ଟୋବର 30 ନା, ସବୁ ସବୁ ଏପ୍ରିଲରେ ସେମାନେ ରହିଗଲେ ମୁଁ ପୁରା ଆଉଟ୍ ଅଫ୍ ଷ୍ଟେସନ୍ ହେଇଗଲି ଆଉ। ଓକେ ଠିକ୍ ଅଛି,
ତ ବର୍ତ୍ତମାନ ମୁଁ ଚାଲିଲି ଭିଡ଼ିଓ ଏଡ଼ିଟିଂ କରିବି। ଅଲରେଡ଼ି ଟାଇମ୍ ହେଲାଣି, ରାତି 10:30 ପାଖାପାଖି ହେଇଗଲାଣି। ହଠାତ୍ ମୋ ମୁଣ୍ଡଟା କ'ଣ ଜୋର ବିନ୍ଧିଲା, ମୋ ଟାଇମ୍ ଟାଇମ୍ ଆସିଲା ହଠାତ୍, କ'ଣ ଗୋଟେ ଟାଇମ୍ ଟାଇମ୍ ମୁଣ୍ଡ ଚା ପିଇନି, ମୋ ବୋର ଆଉ ଗୋଟେ ମେଡିସିନ, ମୁଣ୍ଡ ନ ଚା ପିଦେଲେ ମୁଣ୍ଡ ବିନ୍ଧା କମିଯାଏ। ମୋ ବୋର ସତରେ ଯେତେବେଳେ ମୁଣ୍ଡ ବିନ୍ଧୁ ସେ ଗୋଟେ ଚା ମାରିଦେ ତା ମୁଣ୍ଡ ଠିକ୍ ହେଇଯିବ, କଫି ମାରିଦେଲେ ଭଲ ହେଇଗଲା। ନା ତ ମୁଁ ଚା ଦିଦିନ ସେ ଚା ଫା ପିଇନି, ସେଇଥିପାଇଁ ମୁଣ୍ଡଟା ବିନ୍ଧି ହବ। ତ ହଁ ତ ମୋ ହଠାତ୍ ଜୋର ଟାଇଟ୍ ଟାଇମ୍ ଆସିଲା ବା ମାନେ ମୁଣ୍ଡ ଖରାପ ହେଇଯିବ। ସୁମି ଅଛି, ମୁଁ ତାକୁ କହିଦେବି ହେଲା, କ୍ଷୀରର ଶିଶୁମି ଟୋଟାଲି ଚିନି ପକେଇନି, ମଗ ଟିକେ ଟିକେ ଚିନି ଦେ, ଟିକେ ଚିନି ଦେ, ଡାଇବେଟିସ୍ ଲୋକ ଏମିତି ମିଠା ଟିକେ ପାଇଁ ଏମିତି ହୁଅନ୍ତି। ଓକେ ତ ମୁଁ ଚାଲିଲି ଏବେ ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କହୁଛି, ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ଓକେ ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ।